ଆଜ୍ଞା, ସବୁ ପ୍ରକାର ଅସୁବିଧା ନା। ଆମର ଫାଷ୍ଟ ହେଉଛି ଅଙ୍ଗନବାଡ଼ି ନାହିଁ, ଦ୍ୱିତୀୟରେ ଆମ ଗାଁକୁ ରାସ୍ତା ନାହିଁ, ତୃତୀୟରେ ଦେଖନ୍ତୁ ଏ ଘର ଦେଖନ୍ତୁ, ଏଇ ଘରେ ଆମେ ରହୁଛୁ, ଆମ ଫ୍ୟାମିଲି ଆମେ ଏଇ ଘରେ ରହୁଛୁ। ଗଭର୍ଣ୍ଣମେଣ୍ଟର ଯେଉଁ ମାଳମାଳ ଯୋଜନା ଆଜ୍ଞା, ସେ ଯୋଜନା କାହା ପାଇଁ? ଯେ ଗରିବମାନଙ୍କ ପାଇଁ ହେଲାନି, ଆମ ଗରିବମାନଙ୍କ ହିତରେ ଲାଗିଲାନି, ଏ ଯୋଜନା ଦେବେ କାହା ପାଇଁ? ମୋ ସରକାର ଯେଉଁ କହୁଛନ୍ତି ଗଭର୍ଣ୍ଣମେଣ୍ଟ, ଆମର ନବୀନ ପଟ୍ଟନାୟକ ମାନବ୍ୟରୁ ନବୀନ ପଟ୍ଟନାୟକ କହୁଛନ୍ତି, ମୋ ପରିବାର, ଆମେ ନବୀନ ପଟ୍ଟନାୟକ ପରିବାର ବାହାରେ କି? ଆମେ ଏତିକି ଜଣାଇବା ପାଇଁ ଚାହୁଁଛୁ ମିଡ଼ିଆ ମାଧ୍ୟମରେ, ସେ ନବୀନ ପଟ୍ଟନାୟକଙ୍କୁ ଆମେ ଏତିକି ପ୍ରଶ୍ନ ପଚାରିବା ପାଇଁ ଚାହୁଁଛୁ, ମୋ ପରିବାର ଯେଉଁ ଅଛି, ମୋ ପରିବାର ପରେ ଯେଉଁ ଡିଙ୍ଗୁରାବାଡ଼ ହେଉଛନ୍ତି, ସେ ମୋ ପରିବାର ବାହାରେ କି ଆମେମାନେ? ନା ଆମେ ସେ ସରକାରକୁ ଭୋଟ୍ ଦେଉନୁ, ଭୋଟ୍ ନେଲାବେଳେ ଆସିକି କାଦୁଅ ରାସ୍ତାରେ ଚାଲିକି ପଳେଇ ଆସିବେ, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ଦେବେ। ସେ ପ୍ରତିଶ୍ରୁତିର ଚିତ୍ର ହେଉଛି ଏ ଦେଖନ୍ତୁ, ଏ ଘର ହେଉଛି ସେ ପ୍ରତିଶ୍ରୁତିର ଚିତ୍ର। ଏଠିକାର ହେଉଛନ୍ତି ଆମର ଯେଉଁ ସରପଞ୍ଚ, ଏଠିକାର ଆମର ହେଉଛନ୍ତି ଆମ ଗାଁର ୱାର୍ଡ଼ ମେମ୍ବର, ଏଠିକାର ଆମର ML, ଏଠିକାର ଆମର MP, ଆଉ ହେଉଛି ଆମର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସେ ତ ଏକ ଓଡ଼ିଆ ବୁଝିପାରୁନାହାନ୍ତି, ଆମ ଓଡ଼ିଆମାନଙ୍କର ଦୁଃଖ କ'ଣ ବୁଝିବେ? ଦେଖନ୍ତୁ ଆଜ୍ଞା, ଆମ ଗାଁର 200 ପରିବାର ଆମେ ବାସ କରୁଛୁ, ଗୋଟିଏ ମାତ୍ର ଟ୍ୟୁବୱେଲ୍, ସେ ଟ୍ୟୁବୱେଲ୍ ପୁଣି ଭଙ୍ଗା ଦ୍ୱାରା ଟ୍ୟୁବୱେଲ୍, ସେ ଭଙ୍ଗା ଦ୍ୱାରା ଟ୍ୟୁବୱେଲ୍ରେ ପାଣି ଆଣିକି ଆମେ ସମସ୍ତେ ପିଉଛୁ। ଆଉ ଦେଖିଥିବେ ତ ଆମ ଗାଁ ରାସ୍ତା, ଚାଲନ୍ତୁ ଆମ ଗାଁ ରାସ୍ତା ଦେଖାଇଦେବୁ, କେମିତି ଗୋଡ଼ିମାଟିର ରାସ୍ତାରେ ଆମେ ଯାଉଛୁ, ପାଇକିନା କଥା କୁହନ୍ତୁନି। ଦେଖନ୍ତୁ ସାର୍, ଆପଣ ଟିକିଏ କ୍ୟାମେରା ଦେଖାଇ ଦିଅନ୍ତୁ ନନ୍ଦକୁ, ଦେଖନ୍ତୁ ଘର ସାମ୍ନାରେ ନନ୍ଦ ପଡ଼ିଛି, ସେଇ ନବୀନ ପଟ୍ଟନାୟକକୁ ପଚାରୁଛୁ ଆମେ, ଘର ସାମ୍ନାରେ ଏଠି ଝାଡ଼ା କରିବୁ କି? ସେ ନବୀନ ପଟ୍ଟନାୟକକୁ ଆମେ ମିଡ଼ିଆ ମାଧ୍ୟମରେ ପଚାରୁଛୁ, ଏଇଠିକି ଆସି ଆମେ ଝାଡ଼ା କରିବୁ କି? ପାଇକିନା ଯାଇ ସେଠି ବସିଛି, ପାଇକିନାରେ ଟାଙ୍କି ବସିନି, ବାଟୁମରେ ବସେଇ ଦେଇଛନ୍ତି, ଆମେ ଏ ବାଟୁମରେ ଝାଡ଼ା କରିବୁ କି? ଆପଣଙ୍କ ଅଞ୍ଚଳର ପାଖାପାଖି କେତେଟା ପାଇକିନା ହେଇଛି, କେତେଟା କମ୍ପ୍ଲିଟ୍ ହେଇଛି, କେତେଟା କମ୍ପ୍ଲିଟ୍ ହେଇନି? କମ୍ପ୍ଲିଟ୍ ହେଲା 90% କମ୍ପ୍ଲିଟ୍ ଜମା ନାହିଁ, ବୁଝିଲେ କି? 10% କମ୍ପ୍ଲିଟ୍ ହେଇଛି। ଏ କାମ କିଏ ନେଇଥିଲା? ଏ ଟଙ୍କା ଏ କାମ ନେଇଥିଲା ଆମ ଗାଁରେ ମହେଶ୍ୱର ମହାନ୍ତ ନେଇଥିଲେ, ମହାନ୍ତ ସାହିରୁ ଐରାପାଳର ମହେଶ୍ୱର ମହାନ୍ତି ମହାନ୍ତ ନେଇଥିଲେ କାମ। ସେ ଦେଖିଲା ସମସ୍ତଙ୍କ ଫଟୋ ଫଟୋ ଉଠେଇ ଦେଇଗଲେ, କିନ୍ତୁ କାହାର ଗୋଟେ ପାଇକିନାରେ ଟାଙ୍କି ବସେଇଲେନି। ଆମେ ସରକାରକୁ ଏତିକି ଅନୁରୋଧ କରୁଛୁ, ଗାଁ ତରଫରୁ, ଆମ ତରଫରୁ, ସମସ୍ତଙ୍କ ତରଫରୁ ଏତିକି ଅନୁରୋଧ କରୁଛୁ, ଆମେ ଯେଉଁମାନେ ସବୁ ଅଛୁ, ଅତି ଦୟନୀୟ ଅବସ୍ଥାରେ ଆମେ ଯେଉଁମାନେ ସବୁ ଅଛୁ, ଆମ ଉପରେ ଟିକିଏ ଦୃଷ୍ଟି ପକାନ୍ତୁ, ସୁଦୃଷ୍ଟି ଟିକିଏ ପକାନ୍ତୁ, ଦେଖିବେ ସେ ନିଜେ ନହେଲେ ଆସିକି ଦେଖି ଯାଆନ୍ତୁ, ଇଲେକ୍ସନ୍ ଟାଇମ୍ରେ ନହେଲେ ନବୀନ ପଟ୍ଟନାୟକ ନିଜେ ଆସିକି ଦେଖିକି ଯାଆନ୍ତୁ, ଦେଖିକି ଯାଆନ୍ତୁ କେମିତିଆ ଚିତ୍ର, ସିଏ ବିକାଶର ଚିତ୍ର ଦେଖି ଦେଇକି ଯାଆନ୍ତୁ, ଏ ଚାଳ ଘରର ବିକାଶର ଚିତ୍ର ସିଏ ଦେଖିକି ଯାଆନ୍ତୁ ନିଜେ। ଦୂର ନହେଲେ ଆମେ ରାଜରାସ୍ତା ଗୋଲେଇବୁ, ନାହିଁ ତ ଆମେ ନହେଲେ ଭୋଟ୍ ଦେବୁନି ରୋଡ଼ାଲ। ଆମେ ତ ସରକାରର ତ ଆମେ ପ୍ରଜା ତ ନୁହେଁ ନା, ଆମେ ଭୋଟ୍ କ'ଣ ପାଇଁ ଦେବୁ? ଭୋଟ୍ ବର୍ଜନ କରିବୁ।